ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ତ ଯାଇଥିଲେ, କ'ଣ ଘଟଣା କ'ଣ ଆଉ କ'ଣ ନିର୍ଦ୍ଦେଶ କ'ଣ ଦେଇଛନ୍ତି? ନାଇଁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଇଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷତି କ୍ଷୟକ୍ଷତି ହୋଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦୈତା ଭାଇମାନେ ଯେଉଁ ପିଲାମାନେ ସେମାନେ ଯେଉଁଭଳି ଭାବରେ ଟିକେ କିଛି କେତେ ଜଣ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କ ଭିତରୁ ଜଣିଏ କେବଳ ଟିକିଏ ତାର ସିଟି ସ୍କାନ୍ ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ମନ୍ଦିରକୁ ଯାଇକି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଇଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ, ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ବାହୁଡ଼ା ଯାତ୍ରାରେ ବି, ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଗତକାଲି ରାତି ପାଖାପାଖି, ମୁଁ ତ ଥିଲି ପାଖାପାଖି 12:30 ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେଲା ପହଣ୍ଡି ବିଜେ। ଏବଂ ପହଣ୍ଡି ହେଲା ପରେ ଯେଉଁଭଳି ଭାବରେ ଯାହା ଯାହା ସ୍ଥିତି ଥିଲା ସେ ବାବଦରେ ମୁଁ ରାତି 12:30 ଗୋଟେ ବେଳକୁ କାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ରିପୋର୍ଟ ଦେଇସାରିଛି। ଏବଂ ତା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ବି ଯେଉଁ ସ୍ଥିତି ତା ପୂର୍ବ ସ୍ଥିତି ଥିଲା ତାକୁ ବି, ସେ ହସ୍ପିଟାଲରେ ଯାହା ସ୍ଥିତି ଥିଲା ସେ ବାବଦରେ ସେ ରିପୋର୍ଟ ଦେଇସାରିଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କଥାକୁ ଅବଗତ ଅଛନ୍ତି। ସେ ବାବଦରେ କାଲି ସେ ବାବଦରେ ବି କିଛି ଲୋକ ଅଭିଯୋଗ କରିଥିଲେ ମୁଁ ଆଗରେ, କିନ୍ତୁ ସେ ବାବଦରେ କିଛି ସେଭଳିଆ କିଛି ଠୋସ୍ କଥା ମୋ ନଜରକୁ ଆସିନଥିଲା। ତେବେ ମୁଁ ଜିଲ୍ଲା ପ୍ରଶାସନକୁ ବି ସେ ବାବଦରେ କହିଛି ଯେ ଅନ୍ତତଃ ରଥ ଉପରେ ଅଣସେବାୟତ କିଏ ରହିବେ ନାହିଁ। ମୋର ଯେତେ ଦୂର ଆଶା, ଅଣସେବାୟତଙ୍କର ସଂଖ୍ୟା ସେଠି ନଥିଲା, କିନ୍ତୁ ମନ୍ଦିର ଭିତରେ କିଛି ଅଣସେବାୟତ ଆସିଥିଲେ ଭିତରକୁ ପହଣ୍ଡି ସମୟରେ, ଯେଉଁ କଥାକୁ ନେଇକି ସାମାନ୍ୟ ଟିକେ ତାଙ୍କ ଭିତରେ ତର୍କ ବିତର୍କ ହେଇଥିଲା ନିଜ ଦୁଇଟି ସେବାୟତ ଗୋଷ୍ଠୀ ଭିତରେ। ସେ ତର୍କ ବିତର୍କରେ କେବଳ ସୀମିତ ଥିଲା ଏବଂ ସେଥିରେ ଯେତେବେଳେ ଆମର କଲେକ୍ଟର ଓ ଏସ୍ପି ସେଥିରେ ଇଣ୍ଟରଭ୍ୟୁ କରିଥିଲେ ସେ କଥାର ସମାଧାନ ବି ହେଇଥିଲା।